ଶ୍ରୀକ୍ଷେତ୍ରରୁ ନିମନ୍ତ୍ରଣ ପହଞ୍ଚିଲା ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଜଗତନାଥ ଜଗନ୍ନାଥଙ୍କ ବଡ଼ ଦେଉଳର ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ନିମନ୍ତ୍ରଣ ନେଇ ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧି ଡାଲ ଅଧିକାରୀ ବିକାଶ ମହାନ୍ତିଙ୍କ ତଦ୍ୱଧାନରେ ଜଗନ୍ନାଥ ସେବକ ମନୋଜ ମହାନ୍ତି ରାଜକିଶୋର ପଣ୍ଡା ଓ ରାଜେଶ ଖୁଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲାରେ ସନ୍ଧ୍ୟାରେ ପହଞ୍ଚିଥିଲେ ସେମାନଙ୍କୁ ସ୍ଥାନୀୟ নলনী ছকৰে জিলাপাল বিমলন্দু ৰাও অতিৰিক্ত জিলাপাল সূৰ্যনাৰায়ণ দাস উপজিলাপাল সোণপুৰ ডঃ ইফি তাশ্ৰী মিশ্ৰ উপজিলাপাল বীৰ মহাৰাজ পুৰ্লাটেন্দু সিং আৰু জিলা প্ৰশাসনৰ বৰিষ্ঠ অধিকাৰী মানে পুষ্পমাল্য দি স্বাগত কৰিলে চহৰৰ মাণ্ডগণ্য ব্যক্তি বিশেষ মহিলা সংকীৰ্ন মণ্ডলী মহিলা স্বয়সায়ক গোষ্ঠীয় কৰ্মকৰ্তা মানে হৰিবল হুহহু ধ্বনি ভজন কীৰ্তনৰে শ্ৰীক্ষেত্ৰ প্ৰতীক উৎসাহিত সম্বৰ্ধনা জ্ঞাপন কৰিলে ସହରର ଶତାଧିକ ଜନସାଧାରଣ ଗୋଟିଏ ବିରାଟ ପଟୁଆରରେ ଶୋଭାଯାତ୍ରା କରି ରଜାପଡ଼ାସ୍ଥିତ ପୁରୁଣା ବଡ଼ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ ସେଠାରେ ବିଧିବଦ୍ଧ ଭାବରେ ଶ୍ରୀମନ୍ଦିରର ପ୍ରଦତ୍ତ ନିବ ବଡ଼ ଜଗନ୍ନାଥ ମନ୍ଦିର ପୂଜକଙ୍କୁ ଅନୁଷ୍ଠିତ ସ୍ୱତନ୍ତ୍ର ସମାରୋହରେ ଅର୍ପଣ କରାଯାଇଥିଲା ଏଥିରେ ଉଲ୍ଲେଖ ଯୋଗ୍ୟ ଯେ ଆସନ୍ତା ଜାନୁଆରୀ ସତ ତାରିଖରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏହି ଧାର୍ମିକ ମହା ସମାରୋହରେ ଯୋଗ ଦେବା ପାଇଁ ଦେଶର ତଥା ରାଜ୍ୟର ପ୍ରମୁଖ ଦେବାଦେବୀ ଏବଂ ବ୍ୟକ୍ତିବିଶେଷଙ୍କୁ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ନିମନ୍ତ୍ରଣ ଦେଇ ପ୍ରତିନିଧିମାନଙ୍କୁ ପ୍ରେରଣ କରାଯାଇଛି ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ସୋନପୁର ବୀର ମହାରାଜପୁର ତହସିଲଦାର ସୋନପୁର ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜିଲ୍ଲା ସଂସ୍କୃତି ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ପାତାଳୀ ଶ୍ରୀକ୍ଷେତ୍ରର କର୍ମକର୍ତ୍ତା ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ ସୁବର୍ଣ୍ଣପୁର ଜିଲ୍ଲାରୁ Ek kan dit oë